ଭିତରେ ଡେଙ୍ଗୁ ଆତଙ୍କ। ହଟସ୍ପଟ ପାଲଟିଛି ସିଡିଏ, ବଢୁଛି ରୋଗୀଙ୍କ ସଂଖ୍ୟା। ବେଫିକର ପ୍ରଶାସନ। ରାଜଧାନୀ ଭୁବନେଶ୍ୱର ପରେ ଏବେ କଟକରେ ବଢି ଚାଲିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ବ୍ୟାପିବାରେ ଲାଗିଛି ଡେଙ୍ଗୁ। କଟକ ସହରର ସିଡିଏ 9 ଓ 10 ନମ୍ବର ଅଞ୍ଚଳରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ବେଶ କିଛି ଦିନ ହେବ କଟକ ସହରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇ 23ରେ ପହଞ୍ଚିଛି। କେବଳ ସିଡିଏ ଅଞ୍ଚଳରେ 9 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଦିନକୁ ଦିନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏହି ଅଞ୍ଚଳରେ ସିଏମ୍ସି ପକ୍ଷରୁ ସଫେଇ କରାଯାଉନାହିଁ କିମ୍ବା ମଶା ତେଲ ପକାଯାଉନାହିଁ, ଫଳରେ ସମଗ୍ର ଅଞ୍ଚଳରେ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗୁଥିବା ଅଭିଯୋଗ ହୋଇଛି। ଡେଲି 9ଟା 10ଟା ଡେଙ୍ଗୁ ବାହାରୁଛି, ଘରେ ଘରେ ରୋଗ, ଲୋକମାନେ ଡରି ଯାଇଛନ୍ତି। ଆଉ ସମସ୍ତଙ୍କ ଘର ସାଇଡ଼ରେ ଦେଖିବେ ବୁସ୍କଟିଂ ହେଉନାହିଁ, ଗଛ ବଢ଼ିକି ଅଛି, ମଶା ତେଲ ପକାଯାଉନି। ଆଉ ଯାହାକୁ ବି ମଶା ତେଲ ପକଉଛନ୍ତି ସେ ଡୁପ୍ଲିକେଟ୍ ମଶା, ଯେଉଁ ମଶା ତେଲ ପକାଇଲେ କିଛି ଲାଭ ବି ହେବନି, ସେ ମଶା ଫଗିଂ ବି ହେଉନାହିଁ। ସେ ହେଲ୍ଥ ଅଫିସର ଯାହା କହୁଛନ୍ତି ପୁରା ମିଥ୍ୟା କଥା କହୁଛନ୍ତି, କୌଣସି କାମ ହେଉନାହିଁ। ସେମାନେ ଯେଉଁ ପ୍ରଶାସନିକ ଅଫିସର ମାନେ ରହିଛନ୍ତି, ତା'ପରେ ଯେଉଁ ସଫା କରିବା କଥା, ଗଛପତ୍ର ସଫା କରିକି ତେଲ ଦେବା କଥା, କୌଣସି ପ୍ରକାର ସେ ବ୍ୟବସ୍ଥା ହେଉନାହିଁ। କିନ୍ତୁ ମିଛ ବାସ୍ଫୋଟ ମାରୁଛନ୍ତି ଯେ ଆମେ ସବୁଯାକ କରିଦେଉଛୁ। ତେଣୁ ମୁଁ ତାଙ୍କୁ ଅନୁରୋଧ କରୁଛି, ସେମାନେ ତାଙ୍କ ପରିବାର ନେଇକି ଏଠି ଆସିକି ରୁହନ୍ତୁ। ଯେଉଁମାନେ ଏଠି ରହିକିନା ଭୋଗୁଛନ୍ତି ସେମାନେ ସେ ଜିନିଷଟା ନିଜେ ନ ବୁଝିପାରିଲେ ଜାଣିପାରିବେନି। କଟକ ସହର ସମେତ ସିଡି ଅଞ୍ଚଳରେ ଏପର୍ଯ୍ୟନ୍ତ 23 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କିନ୍ତୁ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀଙ୍କ କହିବା ଅନୁସାରେ ଅଞ୍ଚଳରେ ଡେଙ୍ଗୁ ବ୍ୟାପୁଥିବା ଯୋଗୁଁ ଲୋକଙ୍କୁ ସଚେତନ କରାଯାଉଛି। ବ୍ଲଡ୍ ସାମ୍ପଲ ସଂଗ୍ରହ କରାଯାଇ ଟେଷ୍ଟ ହେଉଛି। ଆଶାକର୍ମୀମାନେ ଘରେ ଘରେ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ସେହି ସ୍ଥାନରେ ମଶା ତେଲ ଓ ମଶା ଧୂଆଁ ଦିଆଯାଉଛି। ଯଦି କାହାକୁ ସାଧାରଣ ଜ୍ୱର ହେଉଛି, ତେବେ ଡାକ୍ତର ବିନା ପରାମର୍ଶରେ ଔଷଧ ନ ଖାଇ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ଲଡ୍ ଟେଷ୍ଟ କରିବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ। ଯେ କୌଣସି ପ୍ରାଇଭେଟ୍ ଲାବୋରେଟୋରୀ ଡେଙ୍ଗୁ ଟେଷ୍ଟ କରିପାରିବେ ନାହିଁ, ତେଣୁ ଡେଙ୍ଗୁ ପାଇଁ ଆମେ 2ଟା ସେଣ୍ଟିନାଲ ସାଇଟ୍ସ କରିଛୁ, ଯେଉଁଟା SCB ଆଉ DHH ସିଟି ହସ୍ପିଟାଲ। ତେଣୁ ସେଠି ଟେଷ୍ଟଟା ହେଉଛି ଅଥେଣ୍ଟିକେଟେଡ୍ ଟେଷ୍ଟ, ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ତେଣୁ ଆମେ ସମସ୍ତଙ୍କୁ ମଧ୍ୟ କହୁଛୁ ଯେ ଯାହାକୁ ବି ଜ୍ୱର ହେଉଛି, ଯେକୌଣସି ଜ୍ୱର ହେଉ, ଯାଇକରି ପରୀକ୍ଷା କରାଇ ନିଅ। ଏବଂ ଆଶାକର୍ମୀ ଯେଉଁ ଘରଠୁ ଘର ବୁଲୁଛି, ତେଣୁ ସିଏ ମଧ୍ୟ ଲୋକଙ୍କୁ ଆୱେର୍ କରୁଛି ଡେଲି, ଯେଉଁ ତା'ର 20ଟା ଇଣ୍ଟିଗ୍ରେଟେଡ୍ ସର୍ଭେ କରୁଛି। ଆମେ ମଧ୍ୟ ତାକୁ ଗୋଟେ ଫର୍ମାଟ୍ ଦେଇଛୁ, ଏନି ଫିଭର୍ କେସ୍ ସେ ଏରିଆଟା ଯେଉଁ PSC ଅଣ୍ଡର୍ରେ ଆସୁଥିବ ସେମାନେ ସେଇ PSCକୁ ନେବେ। ଆମେ ତ୍ୱରାନ୍ୱିତ କରୁଛୁ ସଫେଇଟାକୁ ଗୁରୁତ୍ୱ ଦେଉଛୁ, ଯେମିତି ଗାର୍ବେଜ୍ କେଉଁଠି ରହିବ ନାହିଁ, ଅଳିଆ ଜିନିଷ ପଡ଼ି ରହିବ ନାହିଁ ଦେଖୁଛୁ, ଏବଂ ଚିକିତ୍ସାର ବ୍ୟବସ୍ଥା କରୁଛୁ। ତଥାପି ଯେଉଁ 20-25 ଜଣ ଡେଙ୍ଗୁ ବାହାରିଛନ୍ତି, ଆମେ ତ ଗମ୍ଭୀରତା ସହିତ ନେଇଛୁ ଏବଂ ପ୍ରତିକାର ପଦକ୍ଷେପ ନେଉଛୁ। କଟକ ଜିଲ୍ଲାରେ ଏପର୍ଯ୍ୟନ୍ତ 72 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ତାଙ୍କ ମଧ୍ୟରୁ କଟକ ସହରରେ ଏପର୍ଯ୍ୟନ୍ତ 23 ରୋଗୀ ଚିହ୍ନଟ ହୋଇଛନ୍ତି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।